Praise the Lord. ଏହି ଅବକାଶରେ ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ୟେସ୍, ମୁଁ ମଧ୍ୟ ବହୁତ ଭଲ ଅଛି। ପ୍ରଭୁ ଏଇ ଦିନ ମାନଙ୍କରେ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି, ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି। ତେଣୁକରି ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁଙ୍କ ନାମ ସ୍ତୁତି ହଉ। ହେ ମୋର ପ୍ରଭୁଙ୍କର ଲୋକମାନେ, ଚାଲନ୍ତୁ ଏଇ ଅବକାଶରେ ଆମମାନେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଧ୍ୟାନର ବିଷୟ ହେଲା ଯାହାକି ଯିଶାଇୟ ପୁସ୍ତକ ତାର 40 ପର୍ବ, ତାର 28ରୁ 31 ପଦ। ତ ବାକ୍ୟ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଆଜିକା ସମୟରେ, ସମାଜରେ, ଆଜି ଯୋଉ ସମୟରେ ଅନେକ ଲୋକମାନେ ଭ୍ରାନ୍ତ ହଉଛନ୍ତି, ଅନେକ ଲୋକମାନେ ପରମେଶ୍ୱରଙ୍କୁ ଅବଜ୍ଞା କରିଥାନ୍ତି, ଅନେକ ଲୋକମାନେ ପରମେଶ୍ୱରଙ୍କୁ ହେୟଜ୍ଞାନ କରିଥାନ୍ତି। ସେମାନେ ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କ ଅନୁଗ୍ରହକୁ ସେମାନେ ବୁଝିନଥାନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ସେପରି ପ୍ରଭୁ ପରମେଶ୍ୱରଙ୍କ ଅଜ୍ଞାନ କରୁଛନ୍ତି, ହେୟଜ୍ଞାନ କରୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରମେଶ୍ୱରଙ୍କ ବିନା ଆପଣଙ୍କର ଜୀବନ କେବେ ବି ଉନ୍ନତ ହେଇ ନପାରେ। ଯେହେତୁ ଆପଣ ତାଙ୍କର ସୃଷ୍ଟି ସୃଷ୍ଟ ସୃଷ୍ଟ ଅଟନ୍ତି, ସେ ଆପଣଙ୍କୁ ସୃଷ୍ଟି କରିଅଛନ୍ତି, ସେ ଆପଣଙ୍କୁ ନିର୍ମାଣ କରିଅଛନ୍ତି। ଯଦି ତାହାଙ୍କ ବିନା ଆପଣମାନେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ମୂର୍ଖାମି ଅଟେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ଆଉ ବାକ୍ୟ ମଧ୍ୟ କୁହେ, ତୁମର ସମସ୍ତ ପଥ, ସମସ୍ତ ବିଷୟକୁ ତାହାଙ୍କଠାରେ ସମର୍ପଣ କର, ସେ ତହିଁରେ ତୁମର କଣ କରିବେ ନା ପଥ ସରଳ କରିବେ। ଯଦି ଆପଣ ମାନେ ତାହାଙ୍କ ବିନା ଜୀବନ କାଟୁଛନ୍ତି, ତାହେଲେ ଆପଣଙ୍କର ଜୀବନ ବୃଥା ଅଟେ। ହେ ମୋର ପ୍ରଭୁଙ୍କର ଲୋକମାନେ, ହୁଏତ ଆପଣଙ୍କ ଜୀବନରେ ଅନେକ ଟଙ୍କା ପଇସା, ଅନେକ ବହୁମୂଲ୍ୟ ଦ୍ରବ୍ୟ ଆପଣଙ୍କ ଜୀବନରେ ଥାଇପାରେ, କିନ୍ତୁ ପ୍ରଭୁ ପରମେଶ୍ୱର ଯଦି ଆପଣଙ୍କ ଠାରେ ଉପସ୍ଥିତ ନାହାନ୍ତି, ପ୍ରଭୁ ପରମେଶ୍ୱର ଆପଣଙ୍କ ଜୀବନରେ ନାହାନ୍ତି, ଆପଣଙ୍କ ହୃଦୟରେ ନାହାନ୍ତି, ତାହେଲେ ଆପଣଙ୍କର ଜୀବନ ବୃଥା ଅଟେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ କୁହେ, ମନୁଷ୍ୟ ଜଗତର ସମସ୍ତ ବିଷୟ ଲାଭ କରି ନିଜ ଜୀବନକୁ ଯଦି ହରାଏ, ତାହାରେ ତାହାର ଲାଭ କଣ? ଏଇଠି ପରମେଶ୍ୱରଙ୍କର ବାକ୍ୟ କୁହେ, ଯଦି ଆପଣ ମାନେ ଜଗତ ସାରା ଆପଣ ସମସ୍ତ ବିଷୟ ପାଇକି ମଧ୍ୟ ପରମେଶ୍ୱରଙ୍କୁ ପାଇନାହାନ୍ତି, ତାହେଲେ ଦୁର୍ଭାଗ୍ୟର ବିଷୟଠୁ ନୁହେଁ ଆପଣଙ୍କ ଠାରୁ। ଆପଣ ସେ ହତଭାଗା, ଦୁର୍ଭାଗ୍ୟ ଅଟନ୍ତି ଆପଣ ମାନେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ପରମେଶ୍ୱରଙ୍କୁ ଖୋଜନ୍ତୁ, ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତୁ। ପରମେଶ୍ୱରଙ୍କ ବାକ୍ୟ ମଧ୍ୟ କୁହେ ଯେ ମତେ ଅନ୍ୱେଷଣ କରିବ, ସେ ମତେ ପାଇବ। ଆପଣ ପରମେଶ୍ୱରଙ୍କୁ ଖୋଜନ୍ତୁ, ପରମେଶ୍ୱରଙ୍କ ଠାରେ ଆପଣ ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କୁ ଆପଣ ଅନ୍ୱେଷଣ କରନ୍ତୁ। ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତି, ସେ ପ୍ରେମ କରନ୍ତି। ସେଥିପାଇଁ ସେ ନିଜର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କଲେ, ଯେପରି ଯାହା ଯେପରି ଯେ କି ତାହାଙ୍କଠାରେ ବିଶ୍ୱାସ କରେ, ସେ ସେ ବିନଷ୍ଟ ନ ହେଇକି ସେ କଣ ହବ ନା ପରିତ୍ରାଣ ପ୍ରାପ୍ତ ହବ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ଏ ସମୟ ନୁହେଁ କି ଆମେ ଏ ଜଗତରେ ମାତିକି ଆମୋଦ ଲାଳସାରେ, ଆମୋଦ ଉଲ୍ଲାସରେ ଆମେ ଜୀବନ କାଟିବା, ତାହା ନୁହେଁ। ଆମେ ପ୍ରଭୁମୟ ଜୀବନ କାଟିବା ଆବଶ୍ୟକତା ଅଛି। ଚାଲନ୍ତୁ, ଆଜିର ବାକ୍ୟ ବିଷୟଟି ଆମେ ଦେଖିବା, ଯାହାକି ଯିଶାଇୟ ପୁସ୍ତକ ତାର 40 ପର୍ବ, ତାର 28ରୁ 31 ପଦ। 28 ପଦ ଲେଖାଯାଏ, "ତୁମ୍ଭେ କି ଜାଣିନାହ? ତୁମ୍ଭେ କି ଶୁଣିନାହ? ପୃଥିବୀର ପ୍ରାନ୍ତ ସକଳର ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁ କ୍ଳାନ୍ତ ହୁଅନ୍ତି ନାହିଁ କି ଶ୍ରାନ୍ତ ହୁଅନ୍ତି ନାହିଁ। ତାହାଙ୍କର ବୁଦ୍ଧି ବୋଧର ଅଗମ୍ୟ। ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢାଇ ଦିଅନ୍ତି। ତରୁଣମାନେ ହେଁ କ୍ଳାନ୍ତ ଓ ଶ୍ରାନ୍ତ ହେବ, ପୁଣି ଯୁବକ ମାନେ ନିତାନ୍ତ ପଡ଼ିଯିବ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉକ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।" କେତେ ଆଶ୍ଚର୍ଯ୍ୟର ବାକ୍ୟ ଏଇଠି ଆମମାନଙ୍କୁ, ଆପଣଙ୍କ ମତେ କହୁଅଛି କି ପରମେଶ୍ୱର ଯିଏ ଅନାଦି ଅନନ୍ତ ପରମେଶ୍ୱର, ସିଏ କେବେ କ୍ଳାନ୍ତ ହୁଅନ୍ତି ନାହିଁ କି ଶ୍ରାନ୍ତ ହୁଅନ୍ତି ନାହିଁ। ହେ ମୋର ପରମେଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ନାହିଁ, ପରମେଶ୍ୱରଙ୍କ ଠାରେ ଆପଣଙ୍କର ପରମେଶ୍ୱରଙ୍କର ବିଷୟ ଜ୍ଞାନ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପରମେଶ୍ୱର ଜ୍ଞାନକୁ ସଂଗ୍ରହ କରନ୍ତୁ, ପରମେଶ୍ୱରଙ୍କୁ ଜାଣନ୍ତୁ, ପରମେଶ୍ୱରଙ୍କୁ ଚିହ୍ନନ୍ତୁ। ଆପଣଙ୍କ ସୃଷ୍ଟିକର୍ତ୍ତା, ଆପଣଙ୍କ ନିର୍ମାଣକର୍ତ୍ତା ସେ କଣ ଅଟନ୍ତି କି ସିଏ ପ୍ରାନ୍ତ ସକଳ ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁ, ସେ କଣ ହୁଅନ୍ତିନି? କ୍ଳାନ୍ତ ହୁଅନ୍ତି ନାହିଁ କି ଶ୍ରାନ୍ତ ହୁଅନ୍ତି ନାହିଁ। ତାହାଙ୍କର ବୁଦ୍ଧି ବୋଧର ଅଗମ୍ୟ। ହେ ମୋର ପ୍ରଭୁଙ୍କର ଲୋକମାନେ, ସେ ସର୍ବଜ୍ଞ ପରମେଶ୍ୱର ଅଟନ୍ତି, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ କୌଣସି ବିଷୟରେ ଥକି ଯାଆନ୍ତି ନାହିଁ। ସେ ପରମେଶ୍ୱର ଅଟନ୍ତି, ସେ ସୃଷ୍ଟିକର୍ତ୍ତା, ସେ ନିର୍ମାଣକର୍ତ୍ତା ଅଟନ୍ତି। ସେ କ୍ଳାନ୍ତ ଲୋକଙ୍କୁ କଣ କରନ୍ତି ନା ଶକ୍ତି ଦିଅନ୍ତି। ଯଦି ଆପଣମାନେ ଶକ୍ତିହୀନ ଅଟନ୍ତି, ଯଦି ଆପଣମାନେ ଦୁର୍ବଳ ଅଟନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ଶକ୍ତି ଦେବେ। ବୁଦ୍ଧିହୀନକୁ ସେ କଣ କରନ୍ତି? ବୁଦ୍ଧି ଦିଅନ୍ତି। ବଳହୀନକୁ କଣ କରନ୍ତି? ବଳ ଦିଅନ୍ତି। ହେ ମୋର ପରମେଶ୍ୱର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ବଳହୀନ ଅଟନ୍ତି, ଆପଣ ବୁଦ୍ଧିହୀନ ଅଟନ୍ତି, ତାହାଙ୍କ ଠାରେ ବୁଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ, ବଳ ପାଇଁ ପ୍ରାର୍ଥନା କରନ୍ତୁ, ଜ୍ଞାନ ପାଇଁ ପ୍ରାର୍ଥନା କରନ୍ତୁ। ସେ ଆପଣଙ୍କୁ ଏ ସମସ୍ତ ବିଷୟ ସେ ଯୋଗାନ୍ତି, କାରଣ ସେ ପରମେଶ୍ୱର ଅଟନ୍ତି। ସେ ସୃଷ୍ଟିକର୍ତ୍ତା ସଦାପ୍ରଭୁ ଅଟନ୍ତି, ଯିଏକି କ୍ଳାନ୍ତ ହୁଅନ୍ତି ନାହିଁ କି ଶ୍ରାନ୍ତ ହୁଅନ୍ତି ନାହିଁ। ସେ ବଳହୀନକୁ ବଳ ଦିଅନ୍ତି, ବୁଦ୍ଧିହୀନକୁ ବୁଦ୍ଧି ଦିଅନ୍ତି ଆଉ ଶକ୍ତିହୀନକୁ ଶକ୍ତି ଦିଅନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ତଳ ପୁସ୍ତକ ତଳ ପଦ ଯଦି ଆମେ ଦେଖିବା, ଯୋଉମାନେ ସଦାପ୍ରଭୁଙ୍କ ଠାରେ ଅପେକ୍ଷା କରନ୍ତି, ଯୋଉମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର କରନ୍ତି, ଯୋଉମାନେ ସଦାପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରନ୍ତି, ସେମାନେ କଣ ହେବେ ନା ଉକ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ। ଅର୍ଥାତ୍ ସେମାନେ କୌଣସି ବିଷୟରେ ଭୟ କରିବେ ନାହିଁ, କୌଣସି ବିଷୟକୁ ସେମାନେ ଡରିବେ ନାହିଁ। ସେମାନେ ଈଶ୍ୱରଙ୍କ ଠାରେ ଆନନ୍ଦ କରିବେ ଆଉ ଯାହା କୌଣସି ସିଚୁଏସନ ଆସିଲେ ମଧ୍ୟ, ଯେକୌଣସି ସମସ୍ୟା ଆସିଲେ ମଧ୍ୟ ସେମାନେ ପରମେଶ୍ୱରଙ୍କ ଠାରେ ନିର୍ଭର କରିବେ ଆଉ ପରମେଶ୍ୱର ସେମାନଙ୍କୁ ଉପରକୁ ଉଠାଇବେ, ପରମେଶ୍ୱର ସେମାନଙ୍କ ରକ୍ଷା କରିବେ। ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ କହୁଛି, ଯେଉଁ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ଆପଣମାନେ ପରମେଶ୍ୱରଙ୍କ ଅପେକ୍ଷା କରନ୍ତୁ, ନୂଆ ନୂଆ ବଳ ପାଇବେ, ନୂଆ ନୂଆ ଜ୍ଞାନ, ନୂଆ ନୂଆ ବୁଦ୍ଧି, ନୂଆ ନୂଆ ସମସ୍ତ ବିଷୟ ଆପଣମାନେ ପାଇପାରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ଲେଖାଯାଏ, ସେମାନେ ଉକ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ। ଯେତେ ଲୋକ ବି ଆପଣଙ୍କୁ ଷଡ଼ଯନ୍ତ୍ର କରନ୍ତୁ, ପଛରେ ଯେତେ ଲୋକ ବି ଖରାପ ବିଷୟ କୁହନ୍ତୁ, କିଛି ଫରକ ପଡିବ ନାହିଁ, ଯଦି ପ୍ରଭୁ ପରମେଶ୍ୱର ସୃଷ୍ଟିକର୍ତ୍ତା ଆପଣଙ୍କ ସହିତ ଯଦି ଅଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ ଅନେକ ଲୋକମାନଙ୍କୁ ତଳକୁ ନୀଚ ଦେଖେଇକି ସେମାନେ କଥାବାର୍ତ୍ତା କରିଥାନ୍ତି। କିନ୍ତୁ ପରମେଶ୍ୱର କୁହନ୍ତି, ଯୋଉମାନେ ତୁମକୁ ନୀଚ ଦେଖାନ୍ତି, ଯୋଉମାନେ ତୁମକୁ ତୁମ ବିରୁଦ୍ଧରେ ଯାଆନ୍ତି, ଯଦି ତମମାନେ ପରମେଶ୍ୱର ସହିତ ଅଛ, ତାହେଲେ ପରମେଶ୍ୱର ଆପଣଙ୍କ ଉପରକୁ ଉକ୍ରୋଶ ପକ୍ଷୀ ପରି ସେ ଉଠାଇବେ। ଆପଣଙ୍କର ଉନ୍ନତି ଦେଖି, ଆପଣଙ୍କର ଜ୍ଞାନକ ବୁଦ୍ଧି ଦେଖି ସେମାନେ କଣ କରିବେ? ଈର୍ଷାନ୍ୱିତ ହେବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ଲେଖାଯାଏ, ସେମାନେ ଉକ୍ରୋଶ ପକ୍ଷୀ ପରି କଣ କରିବେ? ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ଏଇଟା ହଉଛି ପରମେଶ୍ୱରଙ୍କର ଶକ୍ତି, ଏଇଟା ହଉଛି ପରମେଶ୍ୱରଙ୍କର ଆଶୀର୍ବାଦ ଅଟେ। ଯଦି ଆପଣମାନେ ପରମେଶ୍ୱର ଆଶୀର୍ବାଦ ପାଇବାକୁ ଚାହାନ୍ତି, ତାହେଲେ ପରମେଶ୍ୱର ଠାରେ ନିର୍ଭର କରିବାକୁ ପଡିବ, ପରମେଶ୍ୱର ଠାରେ ଅପେକ୍ଷା କରିବାକୁ ପଡିବ, ପରମେଶ୍ୱରଙ୍କ ଠାରେ କଣ କରିବାକୁ ପଡିବ? ନିଜକୁ ସମର୍ପଣ କରିବାକୁ ପଡିବ। ତେବେ ପରମେଶ୍ୱର ଆପଣଙ୍କୁ ଆଉ ମତେ ଅନୁଗ୍ରହ କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଶକ୍ତି ଅଟେ। ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ଆପଣ ଈଶ୍ୱରଙ୍କର ବାକ୍ୟରେ ନିର୍ଭର କରି କଣ କରିବେ? ତାହାଠାରେ ପ୍ରାର୍ଥନା କରିବେ, ତାହାଠାରେ ନିର୍ଭର କରିବେ ଆଉ ତାହାଠାରେ ଅପେକ୍ଷା କରିବେ। ଏଇ ସବୁ ଆପଣ ନୂଆ ନୂଆ ବଳ ପାଇବେ ଆଉ ଉକ୍ରୋଶ ପକ୍ଷୀ ପରି ଆପଣ ମାନେ ଉପରକୁ ଉଠିବେ ଆଉ କଣ କରିବେ ନା ଶ୍ରାନ୍ତ ନହେଇକି ଦୌଡ଼ିବେ, କ୍ଳାନ୍ତ ନହେଇକି ଆପଣ ମାନେ ଦୌଡ଼ିବେ। ଏଇଠି ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ମତେ କହୁଅଛି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଉ ପୁନର୍ବାର ଆପଣ ପରମେଶ୍ୱରଙ୍କ ବିଶ୍ୱାସ ସ୍ଥାପନ କରନ୍ତୁ। ଯଦି ଆପଣଙ୍କର ବିଶ୍ୱାସ କମ ହେଇଯାଇଛି, ତାହେଲେ ଆପଣ ପ୍ରତିଦିନ ପ୍ରାର୍ଥନା କରନ୍ତୁ, ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ପଢନ୍ତୁ, ତେବେ ଆପଣଙ୍କର ବିଶ୍ୱାସ ବଢିବ। ଆପଣ ଯେତେବେଳେ ପରମେଶ୍ୱରଙ୍କ ବାକ୍ୟକୁ ପଢିବେ, ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବେ, ଆପଣଙ୍କର ବିଶ୍ୱାସ ବୃଦ୍ଧି ହେଇଯିବ, ଆପଣଙ୍କ ବିଶ୍ୱାସ ବଢିବ। ବିଶ୍ୱାସ କେମିତି ଜାତ ହୁଏ ନା ଶ୍ରବଣରୁ ଜାତ ହୁଏ। ଆମେ ଯଦି ଈଶ୍ୱରଙ୍କର ବାକ୍ୟ ଆମେ ଶୁଣିବା, ଈଶ୍ୱରଙ୍କର ବାକ୍ୟକୁ ପଢିବା, ତାହେଲେ ଆମମାନଙ୍କର ବିଶ୍ୱାସ କଣ ହବ? ବୃଦ୍ଧି ହବ। ହେ ମୋର ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର କୁହନ୍ତି, ସେ କେବେ କ୍ଳାନ୍ତ ହୁଅନ୍ତି ନାହିଁ କି କେବେ ଶ୍ରାନ୍ତ ହୁଅନ୍ତି ନାହିଁ। ସେ ବୁଦ୍ଧିହୀନକୁ ବୁଦ୍ଧି ଦିଅନ୍ତି, ସେ କ୍ଳାନ୍ତହୀନକୁ ସେ କଣ କରନ୍ତି? ଶକ୍ତି ଦିଅନ୍ତି, ବଳହୀନକୁ ଶକ୍ତି ଦିଅନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ପରମେଶ୍ୱର ନିର୍ଭର କରନ୍ତୁ, ପରମେଶ୍ୱର ଭରସା କରନ୍ତୁ। Thank you, God bless you. ଏ ଅଳ୍ପ ବାକ୍ୟରେ ପ୍ରଭୁ ଆପଣଙ୍କୁ ଆଉ ମତେ ଅନୁଗ୍ରହ କରନ୍ତୁ। ଯଦି ବାକ୍ୟଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏଭଳିଆ ସୁନ୍ଦର ସୁନ୍ଦର ବାକ୍ୟ ଆପଣ ଶୁଣିବା ପାଇଁ